ଝାଡ଼ାବାନ୍ତି ଉତ୍ତରୁ କମଲି ବୋଝା ଲୁକୁ ଘାରିଛେ ଚଣ୍ଡିଶ୍ଚ ନାଲି ଭିତରେ ଚାଲିଛେ ପିଇବାର ପାଇଁ ଯୋଗାଡ଼ ଚିନ୍ତା ନେ କମଲି ବୋଝା ଲୁକେ ନାଲି ଭିତରେ ଯାଇଥିବାର ପାଇନ୍ ପାଇପ୍ ମାନକେ ହଟେଇ କରି ସୁବିଧା କରିବା ଲାଗି ଦାବି କରୁଛନ୍ ଇଠାନ ଲୁକେ। ଝାଡ଼ାବାନ୍ତି ପରେ ଏବେ ସମ୍ବଲପୁର ବାସୀଙ୍କୁ ଘାରିଛି ଜଣ୍ଡିସ୍ ଚିନ୍ତା। ଝାଡ଼ାବାନ୍ତି ବ୍ୟାପିବା ପରେ ସୁଧୁରିଲାନି ପିଏଚ୍ଡି, ନାଳ ଭିତରେ ଚାଲିଛି ପାନୀୟ ଜଳ ଯୋଗାଣ, ଡ୍ରେନ୍ ପାଣି ସହ ମିଶୁଛି ସ୍ୱଚ୍ଛ ପାଣି, ସେହି ପାଣି ପିଇ ଚିନ୍ତାରେ କମଲା ବଜାର ବାସିନ୍ଦା। ବାରମ୍ବାର ଅଭିଯୋଗ ସତ୍ତ୍ୱେ ନୀରବ ରହିଛି ପିଏଚ୍ଡି ଏବଂ ମ୍ୟୁନିସିପାଲିଟି। ଦେଖନ୍ତୁ ଆମର ଏହି ସ୍ପେଶାଲ ରିପୋର୍ଟ। ଝାଡ଼ାବାନ୍ତି ଉତାରୁ କମଲି ବଜାର ବାସିନ୍ଦାଙ୍କୁ ଘାରିଛେ ଚଣ୍ଡିସ୍ ଡର। ନାଲା ଭିତରେ ଚାଲିଛେ ପିଇବାର ପାଇନ୍ ଯୋଗାଣ, ସେଥି ମିଶୁଛେ ଡ୍ରେନ୍ ପାଇନ୍, ଯେନ୍ ପାଇନ୍ କେ ପିଉଛନ୍ କମଲି ବଜାର ଲୁକେ। ଭିନ୍ ଭିନ୍ ରୋଗ ବିମାରୀର ଶିକାର ବିଲ୍ ହେଉଥିବାର ଅଭିଯୋଗ ହେଇଛେ। ସମ୍ବଲପୁର କମଲି ବଜାର ଅଞ୍ଚଳରେ ପାଖାପାଖି 500 ଜହ ଲୋକ ରହୁଥିଲା ବେଲେ ଫି ଦିନ ଏନ୍ତା ପାଇନ୍ ସମସ୍ୟାର ସାମ୍ନା କରୁଛନ୍। ପିଏସ୍ସି ବିଭାଗର ଖାମଖିଆଲି ଲାଗି ଏନ୍ତା ଅସ୍କଟ ପାଇନ୍ ବ୍ୟବହାର କରୁଥିବାର ଅଭିଯୋଗ କରିଛନ୍ ସ୍ଥାନୀୟ ଲୋକେ। ମଇଲା ପାଇନ୍ ଘେରିଥିବାର ପାଇନ୍ ପାଇପ୍ ନୋ ଘରମାନ୍କେ ପାଇନ୍ ଯାଉଛେ, ମାଇଟ୍ ତଲେ ନାଇଁ ରଖିକରି ଖୁଲା ନେଇଥୁଆ ହେଇଛେ ପାଇପ୍ ମାନେ, ଖାଲି ସେତ୍କି ନାଇଁ ସେ ପାଇନ୍ ପାଇପ୍ ନାଲି ଭିତର ଦେଇକରି ଯାଉଛେ। ଏନ୍ତାଥି ଜଣ୍ଡିସ୍ ଚପଲିବାର ଡର ଥିଲା ବେଲେ ଏନ୍ତା ସମସ୍ୟା ସମଲେଶ୍ୱରୀ ପ୍ରୋଜେକ୍ଟ ଲାଗି ହେଇଥିବାର କହିଛନ୍ କମଲି ବଜା ଲୁକେ। ନାଇଁ ଏବେ ହେଇଛି, ଯେହେତୁ ସମଲେଇ ଯୋଜନା କଲା, ସେ ପହିଲା ଡ୍ରେନ୍ଟା ନା କଲା, ସେ ଆମର ରୋଡ଼ରେ ପୁଲିଆ ଅଛି, ସେଟାକି ସେ ମାଟି ଦେଇକି ଦବେଇ ଦେଇଛି, ଆଉ ସିଆଡ଼େ ନାଲି କରିନାହିଁ, ସେଥିପାଇଁ ସେ ପିଏଚ୍ଡି ପାଣିରେ ପଶୁଛି। ସେ କମ୍ପ୍ଲେନ୍ ଆମେ ଦେଇଗଲୁ, ପିଏଚ୍ଡି ବାଲା ଆସିଲା, ଆମର ପାଣି ପାଇପ୍ କାଟିଲା, କିନ୍ତୁ ସେ ଡ୍ରେନ୍ଟା ସଫା ନାଇଁ କଲା। ଡ୍ରେନ୍ ସଫା କଲେ ଆମର କିଛି ସମସ୍ୟା ନାଇଁନ ପାଣିର, ଅମୃତା ଧାରା ଦେଇଛି, କାହା ଘରକୁ ଯାଇଛି କାହା ଘରକୁ ଯାଇନାହିଁ, ଆଉ ସେଠି ପାଣି ବି ଆସୁନାହିଁ। ଗୋଟେ ଡ୍ରମ୍ ପାଣି ଆସିଲେ କାହା ଘରେ ଗୋଟେ ଗରା ପାଣି ଆସୁଛି, କାହା ଘରେ ଡେକ୍ଚେ ପାଣି ଆସୁଛି, ଆଉ ବନ୍ଦ ହେଇଯାଉଛି। ତ ଆମର ପାଣି ପିଏଚ୍ଡିର ସମସ୍ୟା ନାଇଁନ, ସେ ନାଲି ସଫା କରୁ। ସେ ସମଲେଇ ଯୋଜନା କଲେ ସେଥିପାଇଁ କି ସେଟା ଖୋଲିଦେଲେ ମାନେ ଡ୍ରେନ୍ ପାଣିଟା ଆଉ ଯାଉନି, ଏଟା ଅଟକିକିନା ରହୁଛେ, ହଁ ବନ୍ଦ କରିଦେଲେ ଏଟା ପାଣି ଯାଉଛେ, ପୋକ ବି ହେଇଗଲେଣି ଆଉ ଗନ୍ଧ ହେଉଛେ, ସେ ପାଣିଟା ପଳେଇ ଆସୁଛି ନା, ସେଟା ବନ୍ଦ କରିଦେଲେ ବୋଲି ପାଣି ମାନେ ଏଠି ଜମିକି ରହିଲା, ସେ ପାଣି ଯାଉଛି ପିଉଛୁ, ଆଉ ବାଧ୍ୟ ଆଉ କ'ଣ କରିବୁ, ସେଟା ତ ସମା କରୁନାହାନ୍ତି ସମାଧାନ, ସେଟା ବାଧ୍ୟ ପିଉଛୁ ସେଇ ପାଣି। ଆର ଆଡ଼େ ସମ୍ବଲପୁର ମହାନଗର ନିଗମ ଏରିଆରେ ଝାଡ଼ାବାନ୍ତି ଚପଲିବାର ମେନ୍ କାରଣ ଅସ୍କଟ ପିଇବାର ପାଇଁ ଆର୍ ଖରାପ ଖାନା ବୋଲିକିରି ସ୍ୱାସ୍ଥ୍ୟ ବିଭାଗ ନିଜେ କହିଛନ୍। ହେଲେ ସମ୍ବଲପୁରରେ କାମ କରୁଥିବା ପିଏସ୍ସି ବିଭାଗର ଅଧିକାରୀ ଆର୍ କର୍ମଚାରୀଙ୍କ ମନମାନି ଲାଗି ଲୁକେ ସଫା ପିଇବାର ପାଇନ ବଞ୍ଚିତ ହେଉଥିବାର ଅଭିଯୋଗ ହେଇଛେ। ଝାଡ଼ାବାନ୍ତି ଯେନ୍ତା ସ୍ଥିତି ହେଲା ଉତାର ବିଲ୍ ପିଏଚ୍ଡି ଅଧିକାରୀଙ୍କ ରକମ ଲୁକଙ୍କ ଡରକେ ବଢ଼େଇ ଦେଉଛି। ଏସ୍ଡି ଆଇଥିଲେ ର ସୁବିଧା କର୍ମା ବୋଇଲେ ଆଉ କାଲି ଦେଖିକରି ଯାଇଛନ୍, 4 ଇଞ୍ଚିଆ ପାଇପ୍ରେ ଦମା ଆଉ ସେ ବଡ଼ଟା କାଟିଦମା ବୋଲି କହୁଥିଲେ, ହେଲେ ଆମେ କହିଲୁ 4 ଇଞ୍ଚିଆରେ ପାଣି ଯାଏ ନାହିଁ, ତମେ ଯେମିତି ଆମର ସୁବିଧା ହେଲେ କର, ପଛେ ତୁପା ହେବା ଦେଖିମା ବୋଇଲେ ପଳେଇଲେ। ନାଇଁ ସେଇ ଜିନିଷଟା ଯେଉଁ ଖୋଲା ହେଇଛି ମ୍ୟାଡ଼ାମ୍, ସେଟା ତ ପିଏଚ୍ଡି ଡିପାର୍ଟମେଣ୍ଟର କାମ, ସେଟା ତ ଆମର ଯେଉଁ ନୂଆ ଏଇଠି ମାନେ ଅମୃତଧାରା ଦିଆ ହେଇଛି, ସେଟା ସବୁ ଘରକୁ ମାନେ କନେକ୍ସନ୍ ବି ହେଇନି, ଯେବେ ସେ କାମଟା କମ୍ପ୍ଲିଟ୍ ହେଇଯିବ ସେଠୁ ଯେଉଁ ଖୋଲା ହେଇଛି ସେ କୁଡ଼ା ମାନେ ଗାତ ଗୁଡ଼ାକ ସେ ପୋତି ଦେବେ, ସେ ଆମକୁ କମିଟମେଣ୍ଟ କରିଛନ୍ତି। କିନ୍ତୁ ଆମର ଯେଉଁ ନାଲି ପାଣି ସହିତ ଆମର ଯେଉଁ ପାଇପ୍ ପାଣି ମିଶୁଛି, ସେ ନାଲାଟା ପ୍ରଥମେ ଯେଉଁ ଆପଣ ସଫା କରିବେ ମାନେ କ୍ଲିୟର କରିବେ, ତାପରେ ସବୁ ଜିନିଷ ସର୍ଟ ଆଉଟ୍ ହେଇଯିବ। ଜିଲ୍ଲା ପ୍ରଶାସନ ଭିଲ୍ ପିଏଚ୍ଡି ଅଧିକାରୀଙ୍କ ଏନ୍ତା କାମକେ ଦେଖି ତୁନ୍ ପଡ଼ିଥିବା ନୁ ଲୋକଙ୍କ ଭିତରେ ରିଶ୍ମି ବଢ଼ୁଛି। ସମ୍ବଲପୁର ନୁ ସନାତନଙ୍କ ସାଙ୍ଗେ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।